ନମସ୍କାର ବନ୍ଧୁଗଣ। ଆପଣମାନେ ଜାଣନ୍ତି ଆସନ୍ତା କାଲି ଅର୍ଥାତ୍ 22 ତାରିଖ ସୋମବାର ଦିନ ପ୍ରଭୁ ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଏହା ଆମମାନଙ୍କ ପାଇଁ ଆଉ ଗୋଟିଏ ଦୀପାବଳି ସଦୃଶ। କାରଣ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ତାଙ୍କର ସ୍ୱାଗତ ପାଇଁ ସମସ୍ତେ ଦୀପ ଜାଳି ଦୀପାବଳି ପାଳନ କରିଥିଲେ। ତେଣୁ କାଲି ଆମେ ମଧ୍ୟ ସେହି ଦିନଟିକୁ ସେହିପରି ଭାବରେ ପାଳନ କରିବା ଉଚିତ। ତେବେ ବନ୍ଧୁମାନେ, ଏହି ଦିନ ଯଦି ଆପଣ ଗୃହରେ 5ଟି ଉପାୟ ପାଳନ କରନ୍ତି, ତେବେ ଆପଣଙ୍କୁ ପ୍ରଭୁ ରାମଚନ୍ଦ୍ରଙ୍କର ବିଶେଷ କୃପା ପ୍ରାପ୍ତ ହେବା ସହିତ ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହେବ। ତେବେ ବନ୍ଧୁମାନେ, ସେଥିପାଇଁ ଆପଣମାନେ କାଲି ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର ସ୍ନାନାଦି କାର୍ଯ୍ୟ ସାରି ନିଅନ୍ତୁ। ତାପରେ ମା ତୁଳସୀଙ୍କୁ ଜଳ ଅର୍ପଣ କରି ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ନିଜ ଘର ଠାକୁରଙ୍କୁ ପୂଜାର୍ଚ୍ଚନା କରନ୍ତୁ। ଯଦି ଆପଣ ନିଜ ଗୃହରେ ପ୍ରଭୁ ରାମଚନ୍ଦ୍ର, ମା ସୀତାଙ୍କର ଫଟୋ କିମ୍ବା ମୂର୍ତ୍ତି ରଖିଛନ୍ତି, ତେବେ ଚେଷ୍ଟା କରନ୍ତୁ ଏହି ଦିନ ପ୍ରଭୁ ରାମଚନ୍ଦ୍ର ଏବଂ ମା ସୀତାଙ୍କୁ ବିଶେଷ ରୂପରେ ପୂଜାର୍ଚ୍ଚନା କରିବା ପାଇଁ। ତାଙ୍କୁ ସ୍ନାନ କରାଇ ଭଲ ଭାବରେ ସଜାଇ ଦିଅନ୍ତୁ ଏବଂ ବିଶେଷ ଭାବରେ ତାଙ୍କର ପୂଜାର୍ଚ୍ଚନା କରନ୍ତୁ। ବନ୍ଧୁମାନେ, ଯଦି ଆପଣଙ୍କ ଗୃହରେ ରାମ ସୀତାଙ୍କର କିମ୍ବା ରାମ ଦରବାରର କୌଣସି ଫଟୋ କିମ୍ବା ମୂର୍ତ୍ତି ନାହିଁ, ତେବେ ଆପଣ ଏହି ଦିନ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ବିଶେଷ ରୀତିରେ ପୂଜାର୍ଚ୍ଚନା କରିପାରିବେ। କାରଣ ରାମ ସୀତା ହେଉଛନ୍ତି ଲକ୍ଷ୍ମୀ ନାରାୟଣଙ୍କର ଅନ୍ୟ ଗୋଟିଏ ରୂପ। ତେବେ ଆପଣମାନେ ଚେଷ୍ଟା କରନ୍ତୁ ଏହି ଦିନ ପ୍ରଭୁ ରାମ ଏବଂ ମା ସୀତାଙ୍କୁ ଏକ ନୂଆ ବସ୍ତ୍ର ପରିଧାନ କରାଇବା ପାଇଁ। ବନ୍ଧୁମାନେ, ଏହି ଦିନ ଆପଣମାନେ ନିଜର ସକ୍ଷମ ଅନୁସାରେ ଭଗବାନଙ୍କ ପ୍ରସାଦ ଅର୍ପଣ କରନ୍ତୁ ଏବଂ ଏହି ଦିନ ଆପଣ ପୂଜା କରିବା ପୂର୍ବରୁ ନିଜର ମୁଖ୍ୟ ଦ୍ୱାର ସମ୍ମୁଖରେ ଏକ କଳସ ସ୍ଥାପନ କରନ୍ତୁ। ସେହି କଳସ ଜଳରେ ଆପଣ କିଛି ଗଙ୍ଗା ଜଳ ମିଶାଇ ଦିଅନ୍ତୁ ଏବଂ କଳସ ଉପରେ ଆମ୍ବ ଡାଳ ରଖି ତା ଉପରେ ଗୋଟିଏ ଫୁଲ ରଖିଦିଅନ୍ତୁ ଏବଂ ସେହି କଳସ ଉପରେ ଆପଣ ଏକ ସ୍ୱସ୍ତିକ କିମ୍ବା ଓମ୍ର ଚିତ୍ର ଆଙ୍କି ଦିଅନ୍ତୁ ଏବଂ ତାକୁ ଆପଣ ସାମ୍ନା ପଟକୁ ରଖନ୍ତୁ ଏବଂ ସେହି କଳସ ତଳେ କିଛି ଅକ୍ଷତ ରଖି ଅକ୍ଷତ ଉପରେ ଆପଣ କଳସକୁ ସ୍ଥାପନା କରିବେ। ଏହି ଦିନ ଆପଣମାନେ ଆମ୍ବ ପତ୍ରର ଏକ ତୋରଣ ମଧ୍ୟ ନିଜର ଦ୍ୱାର ସମ୍ମୁଖରେ ଟାଙ୍ଗିଦେବେ। କାରଣ ଆପଣମାନେ ଜାଣନ୍ତି ଏହି ତୋରଣ ଘର ପାଇଁ କେତେ ଶୁଭ ହୋଇଥାଏ। ଆମେ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଏବଂ ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଦ୍ୱାର ସମ୍ମୁଖରେ ଆମ୍ବ ପତ୍ରର ତୋରଣ ଟାଙ୍ଗିଥାଉ। ତେଣୁ ଏହି ଦିନ ଯେହେତୁ ଆମମାନଙ୍କ ପାଇଁ ଏକ ସ୍ମରଣୀୟ ଦିନ ଅଟେ, ଏହି ଦିନ ମଧ୍ୟ ଆପଣମାନେ ବିଶେଷ ରୂପରେ ନିଜ ଘରକୁ ସଜାଇବା ଆବଶ୍ୟକ। ଏହି ଦିନ ଆପଣମାନେ ଦ୍ୱାର ସମ୍ମୁଖରେ ଆମ୍ବ ପତ୍ରରେ ତିଆରି ଏକ ତୋରଣ ଟାଙ୍ଗିବା ଦ୍ୱାରା ଆପଣଙ୍କ ଗୃହକୁ ଶୁଭ ଶକ୍ତିମାନଙ୍କର ପ୍ରବେଶ ହୋଇଥାଏ ଏବଂ ଗୃହରୁ ନକାରାତ୍ମକ ଶକ୍ତି ଗୁଡ଼ିକ ମଧ୍ୟ ଚାଲି ଯାଇଥାଏ। ଏବଂ ଏହି ଦିନ ଆପଣ ନିଜ ମୁଖ୍ୟ ଦ୍ୱାରରେ ମଧ୍ୟ ସ୍ୱସ୍ତିକ ଅଙ୍କନ କରନ୍ତୁ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣମାନେ ନିଶ୍ଚିତ ଭାବରେ ଏହି ଦିନ ନିଜର ମୁଖ୍ୟ ଦ୍ୱାର ସମ୍ମୁଖରେ ସ୍ୱସ୍ତିକ ଅଙ୍କନ କରିବେ। ସେଦିନ ଆପଣ ପ୍ରଭୁ ରାମଚନ୍ଦ୍ର ଏବଂ ମା ସୀତା କିମ୍ବା ଯଦି ଆପଣଙ୍କ ଗୃହରେ ଲକ୍ଷ୍ମୀ ନାରାୟଣ ଅଛନ୍ତି, ତେବେ ତାଙ୍କୁ କ୍ଷୀରି, ଖେଚୁଡ଼ି, ପିଠା, ମିଠା ଏସବୁ ଭୋଗ ଚଢ଼ାଇବେ ଏବଂ ଭୋଗ ଦେବା ସମୟରେ ଆପଣମାନେ ସେଥିରେ ତୁଳସୀ ପତ୍ର ନିଶ୍ଚୟ ପକାଇବେ। କାରଣ ପ୍ରଭୁ ରାମ ହୁଅନ୍ତୁ କିମ୍ବା ଭଗବାନ ନାରାୟଣ ହୁଅନ୍ତୁ, ତୁଳସୀ ପତ୍ର ବିନା ସେ କୌଣସି ନୈବେଦ୍ୟକୁ ଗ୍ରହଣ କରିନଥାନ୍ତି। ତେଣୁ ଆପଣ ତାଙ୍କର ନୈବେଦ୍ୟରେ ତୁଳସୀ ପତ୍ର ନିଶ୍ଚୟ ଭାବରେ ପକାଇବେ। ତେବେ ବନ୍ଧୁମାନେ, ଏଦିନ ଯଦି ଆପଣମାନେ ଅଖଣ୍ଡ ଦୀପ ଲଗାଇବାକୁ ଚାହାନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ଆପଣ ଅଖଣ୍ଡ ଦୀପ ନିଶ୍ଚୟ ଭାବରେ ଲଗାନ୍ତୁ ଏବଂ ଅଖଣ୍ଡ ଦୀପ 24 ଘଣ୍ଟା ପର୍ଯ୍ୟନ୍ତ ଜଳିବା ଉଚିତ। ତେଣୁ ଆପଣମାନେ ତାର ଭଲ ଭାବରେ ଦେଖାରେଖା କରିବା ଉଚିତ। ବନ୍ଧୁମାନେ, ଏହି ଦିନ ଆପଣମାନେ ଚେଷ୍ଟା କରିବେ ସନ୍ଧ୍ୟା ସମୟ ଏବଂ ରାତି ସମୟଟିକୁ ସମ୍ପୂର୍ଣ୍ଣ ରୂପରେ ଦୀପାବଳି ଭଳି ପାଳନ କରିବା ପାଇଁ। କାରଣ ଏହି ଦିନଟି ଦୀପାବଳି ଠାରୁ କୌଣସି ଗୁଣରେ କମ୍ ନୁହେଁ। ଏହି ଦିନଟି ଆମମାନଙ୍କ ପାଇଁ ଆନନ୍ଦ ଉତ୍ସବର ଦିନ। କାରଣ ଏହି ଦିନ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାରେ ପ୍ରତିଷ୍ଠିତ ହେବେ, ପୁନର୍ବାର ରାମ ରାଜ୍ୟର ସ୍ଥାପନ ହେବ। ତେବେ ବନ୍ଧୁମାନେ, ଏହି ଦିନ ଆପଣମାନେ ଯଦି ପାରୁନାହାନ୍ତି, କିଛି ନହେଲେ କମ୍ ସେ କମ୍ 5ଟି ଦୀପ ଲଗାନ୍ତୁ। ଗୋଟିଏ ଦୀପ ଆପଣ ମା ସୀତା ଏବଂ ପ୍ରଭୁ ରାମଙ୍କ ଉଦ୍ଦେଶ୍ୟରେ ଲଗାନ୍ତୁ
आउ गोटे दीप आपण प्रभु हनुमानଙ୍କ उद्देश्य जालतु जहाँकि ठाकुर घरे आपण जालिबे एवं आउ दुईटी दीप को आपण मुख्य द्वार सम्मुखरे जालतु। आउ गोटे दीप को आपण माँ बृंदावती निकटरे जालतु। आपण जदि अधिक किछि करबाको सक्षम नुहंती तेबे एही पांचटी दीप एही स्थान गुड़िकरे अवश्य जलांतु। आपण माटीर दीप किंबा पित्तलर दीप नहीं पारिबे एवं दीपर मुख को आपण पूर्व किंबा उत्तर दिग को रखिबे कारण दीप सर्वदा पूर्व दिग किंबा उत्तर दिग को मुख करी लगा जाय थाए। तेबे आपण माने चेष्टा करिबे दीपरे शुद्ध घिओ देबा पाई। जदि शुद्ध गुआ घिओ आपण दे पारु नाहंती तेबे आपण राशि तेल दे दीप को जालिबे। जदि आपण घिओर दीप लगाउछंती सेथिरे धळा रंगर सलिता देबे एवं जदि आपण राशि तेल रे दीप जालुछंती सेथिरे नाली रंगर बलिता दे आपण दीप जालिबे कारण घिओर दीपरे सर्वदा धळा रंगर बलिता दिया जाय थाए एवं तेलर दीपरे सर्वदा नाली रंगर बलिता दिया जाय थाए। नाली रंगर कपड़ारे आपण बलिता प्रस्तुत करी सेथिरे दीप जालिबे एवं एही दिन जदि आपणक पई संभव हुए तेबे आपणकर आख पाखरे जदि रामंकर मंदिर थाए किंबा प्रभु हनुमानंकर मंदिर थाए तेबे आपण राम मंदिर जाई प्रभु राम एवं माँ सीतांकर दर्शन निश्चित भाବରେ करंतु एवं जदि आपणक आख पाखरे राम मंदिर न थाए तेबे आपण कोनोसी हनुमानंक मंदिर को भी जाई प्रभु हनुमानंकर दर्शन निश्चय भाବରେ करंतु एवं एही दिन आपण माने प्रभु रामचंद्रंकर स्तुति पाठ निश्चय भाବରେ करंतु एवं हनुमान चालीसा मध्य पाठ करंतु एवं विशेष रूप से जदि आपण एही दिन सुंदरा कांडर पाठ करंती तेबे आपणको भगवानंकर विशेष कृपा प्राप्ति होइथाए। बंधु माने आमे जिते मात्रा रे भगवानंकर नाम कीर्तन करिबा भगवानंक ठारी निजको समर्पण करिबा आम भितर नकारात्मक शक्ति गुड़िक सेते अधिक भाବରେ कमी कमी जाई थाए कारण आपण माने जानती आजिर संसार रे लोक मानक भितरु विश्वास भल पाइबा स्नेह ममता एसबु धीरे धीरे कमी जाउछि। मात्र जेहेतु अयोध्या रे पुनर्बार रामंकर मंदिर प्रतिष्ठा हेउछि पुनर्बार राम राज्यर स्थापना हेउछि सेथिपाई आमे मध्य जदि निज मन रे भगवानंकर नाम जप करी भगवानंक भक्ति रे निजको हजाय देबा तेबे एही नकारात्मक शक्ति गुड़िक मध्य आम मानक मध्यरु धीरे धीरे कम होइजिबो एवं समस्तंक मध्यरे स्नेह ममता विश्वास एवं भल पाइबार वृद्धि हेबो एवं आपण माने जदि चाहिबे तेबे एही दिन रामायणर मध्य पाठ करि पारिबे। बंधु माने आपण माने जानती रामायणरू आमको अनेक कथा शिखिबाकू मिलिथाए। रामायण प्रभु आम मानक पई एक उदाहरण सृष्टि करि जाइछंती कारण एही रामायणरू ही आमको सबु किछि आमर जीवन पाई अनेक किछि शिखिबाकू मिलिथाए। आपण माने जानती एथिरे प्रभु रामचंद्र आमको शिखाइछंती बापा माँ को किपरि सम्मान दिया जाए निजर भाई को किपरि स्नेह दिया जाए स्त्री प्रति किपरि सम्मान रखा जाए स्त्रीर मर्यादा किपरि रखा जाए प्रजा मानकु किपरि भाबरे पालन करा जाए सर्वदा किपरि न्याय पथरे चालिबाकू हुए से आमको शिखाइछंती जे निजर जीवन ठारू मध्य सत्य न्याय एवं निजर कर्तव्य बड़ निज पितांकर सत्य रक्षा पाई से 14 वर्ष काल वनवास को जाइथिले जहाँकि अत्यंत कष्टकर थिला मात्र सेथिपाई से केबे भी मनरे कोनोसी प्रकारर वैराग्य आनी नथिले से निजर पिता माता को सेतिकी स्नेह सेतिकी भक्ति एवं सम्मान प्रदर्शन करथिले। रामायणरू आमको शिखिबाकू मिले गोटे भाई निजर बड़ भाई को किपरि सम्मान प्रदर्शन करिथांती एवं बड़ भाई निजर सान भाई को किपरि स्नेह प्रदर्शन करिथांती। बंधु माने जेतेबेले दीर्घ 14 वर्ष वनवास परे प्रभु रामचंद्र रावणर बद्ध करी सत्यर प्रतिष्ठा करी पुनर्बार अयोध्या को प्रत्यागमन करथिले सेतेबेले तांकर स्वागत पाई समग्र अयोध्यावासी दीपावली पालन करथिले एवं दीर्घ 500 वर्ष परे आम मानकु सेही सौभाग्य मिलिछि जे आमे मध्य प्रभु रामचंद्रंकर स्वागत पाई दीपावली पालन करिबा प्रभुंकु नाम जप करिबा प्रभुंकर भक्ति रे हजि जिबा प्रभुंकर गुण कीर्तन करिबा
ବନ୍ଧୁମାନେ ଆମମାନଙ୍କୁ ବର୍ଷରେ ଆଉ ଗୋଟିଏ ଥର ଦୀପାବଳି ମନାଇବାର ସୁଯୋଗ ଆସିଛି। କେବଳ ଅଯୋଧ୍ୟାରେ ହିଁ ନୁହେଁ, ସମଗ୍ର ଭାରତରେ ପ୍ରଭୁଙ୍କର ଆଗମନ ପାଇଁ ଆନନ୍ଦ ଉତ୍ସବ ହେବ। ସମସ୍ତେ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ଦୀପାବଳି ମନାଇବେ। ତେବେ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ସୀତାରାମ ନିଶ୍ଚୟ ଲେଖିବେ।